ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଆମ ଓଡ଼ିଶାର ବାଲେଶ୍ୱର ଆଉ ପଶ୍ଚିମବଙ୍ଗର କେତେକ ସ୍ଥାନର ଦୁର୍ଗା ମଣ୍ଡପ ପରିଦର୍ଶନ କରିବା। Thank you.
ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ପରେ ମହାଦଶମୀରେ ବିରାଜିତ ହୋଇଥିବା ପୂଜା ମଣ୍ଡପରେ ଅଧିଷ୍ଠାତ୍ରୀ ମା ଜଗଦମ୍ବେ ଜଗଦ୍ଧର୍ଗେ ମାଙ୍କର ପଦକମଳରେ ଅନନ୍ତ ଫୁଟିବା ଉପସ୍ଥିତ ହୋଇଥିବା ଆଜିର ପବିତ୍ର ମହାଦଶମୀ ପଡ଼ିଯିବ
ନାଚିବୁନି ଧୀରେ କି ଦିଅ Thank you.